ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ବ୍ରୋ ରାଜେଶ। ମୁଁ ଆଜି ଆପଣଙ୍କୁ ଏମିତି ଏକ ଭିଡ଼ିଓ ନେଇ ଆସିଛି, ଏହାକୁ ଥରେ ଦେଖିଲେ ଆପଣ ଜାଣିପାରିବେ ପ୍ରକୃତ ଭଲ ପାଇବା କ'ଣ। ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଏଇ ଭିଡ଼ିଓ। ଆଜକୁ ପ୍ରାୟ ଏକ ବର୍ଷ ତଳର ଘଟଣା। ମୁଁ ସେତେବେଳେ ହାଇଦ୍ରାବାଦରେ ଥିଲି। ହଠାତ୍ ସାଙ୍ଗ ଜଣକୁ ଫୋନ୍ କରୁ କରୁ ରଙ୍ଗ ନମ୍ବର ଲାଗିଗଲା। ଯିଏ ଫୋନ୍ ରିସିଭ୍ କରିଥିଲେ, ସେ ଥିଲେ ମୋର ପ୍ରେମିକା ସୋନି। ସୋନିଙ୍କର କଥାବାର୍ତ୍ତା ମୋତେ ବହୁତ ଭଲ ଲାଗିଲା ଓ ମୁଁ ତାଙ୍କୁ ଭଲ ପାଇ ବସିଲି। ମୁଁ ଜାଣିନଥିଲି ଭଲ ପାଇବାରେ ଏମିତି କଷ୍ଟ ସହିବାକୁ ପଡ଼େ ବୋଲି। ମୁଁ ସୋନିକୁ ନିଜ ଜୀବନଠୁ ବି ଅଧିକ ଭଲ ପାଉଥିଲି। ଆମ ଘର ଲୋକଙ୍କୁ ଯେତିକି ଭଲ ପାଉନଥିଲି, ସେତିକି ଅଧିକ ସୋନିକୁ ଭଲ ପାଉଥିଲି। କିନ୍ତୁ ସୋନିଙ୍କର ବାପା ବୋଉ ମୋତେ ଘୃଣା କରୁଥିଲେ, ମୁଁ ଗରିବ ଘରର ପୁଅ ବୋଲି। ତ ଫ୍ରେଣ୍ଡସ୍ ମାନେ, ଯିଏ ଯାହାକୁ ଅଧିକ ଭଲ ପାଉଥାଏ, ସେ ତାକୁ ପାଇବା ପାଇଁ ସେ ଯେକୌଣସି ପ୍ରକାର ଉପାୟ କରିଥାଏ। ଠିକ୍ ମୁଁ ସେହିପରି କରିଥିଲି। ମୁଁ ଇନକମ୍ କଲି, ଆମ ଘରର ବିଭିନ୍ନ ଜିନିଷ ଆଣିଲି, ବାଇକ୍ କିଣିଲି ଓ ମୁଁ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଗଲି। ତ ସାଙ୍ଗମାନେ, ସୋନିକୁ ପାଇବା ପାଇଁ ଯଦି ମୁଁ ଏତେ କରିପାରୁଛି, ତା ପାଇଁ ଜୀବନ ଦେବା ପାଇଁ କିଛି ଲାଗିବନି। ସୋନି ମୋର ଜୀବନ। ସେ ମୋ ହୃଦୟରେ ସବୁବେଳେ ଅଛନ୍ତି। ସେ ମୋ ନିଶ୍ୱାସରେ, ମୋ ନିଦରେ, ମୋ ସ୍ୱପ୍ନରେ, ମୋ ରାତିରେ ମୁଁ ସବୁବେଳେ ତାକୁ ଦେଖୁଛି। ଫ୍ରେଣ୍ଡସ୍, ଇଏ କାହାଣୀ ନୁହଁ, ସତ। ମୁଁ ସୋନିକୁ ପାଇବା ପାଇଁ ଏତେ କଲା ପରେ ବି ସୋନି ମୋର ଭଲ ପାଇବାକୁ ବୁଝିପାରୁନାହାନ୍ତି। କୌଣସି ପୁଅ କାହାକୁ ଭଲ ପାଇ ନ ପାଇ ଏତେ ସବୁ କରିନଥାଏ। ହେଲେ ବି ସୋନି ବୁଝିପାରୁନାହାନ୍ତି। ସେ ଯେଉଁଦିନ ବୁଝିପାରିବେ ମୋର ହୃଦୟର ପ୍ରକୃତ ଭଲ ପାଇବାକୁ, ସେ ସେଦିନ ଆପେ ଆପେ ବୁଝିଯିବେ। ହେଲେ ବି ଆଜି ମୁଁ ସୋନି ପାଇଁ ସବୁବେଳେ ଭଗବାନଙ୍କୁ ଡାକୁଛି, ସୋନିକୁ ଠାକୁରେ ସବୁଦିନ ଭଲରେ ରଖିଥାନ୍ତୁ, ସେ ଖୁସିରେ ଥାଉ। ମୋ ଭଲ ପାଇବାକୁ ବୁଝି ନପାରିଲେ ନାହିଁ, ଭଗବାନ ତା ରାସ୍ତାରେ କେବେ ବାଧା ନ ଦିଅନ୍ତୁ, ମୁଁ ଠାକୁରଙ୍କୁ ଏତିକି ମାଗେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏତିକିରେ ଶେଷ ହୋଇଯାଉଛି। ଦେଖିବା ଆଗାମୀ ଅଧ୍ୟାୟରେ ତା ସହିତ କିଛି ନୂଆ ଆପଣଙ୍କ ପାଖକୁ ନେଇ ଆସିବି। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଭଲ ପାଆନ୍ତୁ, କିନ୍ତୁ ଭଲ ପାଇବାରେ କାହାକୁ ଧୋକା ନ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଛି, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଆମ ଘଣ୍ଟି ବେଲ୍ ଆଇକନ୍କୁ ନିହାତି ଦବାଇବେ ଆଉ ଏ ଭିଡ଼ିଓକୁ ଦେଖି ଏନ୍ଜୟ କରିବେ। Bye, thank you so much.